ନା ମୋର ପ୍ରିୟ ବନ୍ଧୁ, ଏହା ଏପରି ଏକ ବଡ଼ ଧରଣର କାର୍ଯ୍ୟ ଯାହା ସ୍ୱର୍ଗରେ ମଧ୍ୟ ଚହଳ ପକାଇ ଦେଇପାରେ। ଏଣୁ ଏହାକୁ ଏକ ସାଧାରଣ ବିଷୟ ବୋଲି ଭାବନ୍ତୁ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣ ପରମେଶ୍ୱରଙ୍କ ନିକଟରେ ସ୍ୱର୍ଗରେ ଆନନ୍ଦର ବାତାବରଣ ଦେଖିବାକୁ ଚାହାନ୍ତି, ତାହେଲେ କୌଣସି ବାହାନା ନ କରି ଆଜି ଓ ଏବେ ନିଜର ମନ ପରିବର୍ତ୍ତନ କରନ୍ତୁ ଓ ଈଶ୍ୱରଙ୍କ ନିକଟରେ ଫେରି ଆସନ୍ତୁ। ଈଶ୍ୱର ଆପଣମାନଙ୍କୁ ଅପେକ୍ଷା କରି ରହିଛନ୍ତି। ଲୁକ ଲିଖିତ ସୁସମାଚାର ପୁସ୍ତକରେ ଲେଖାଯାଏ 13 ପର୍ବ 3 ପଦରେ, ମୁଁ ତୁମ୍ଭମାନଙ୍କୁ କହୁଅଛି ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାର ବିନଷ୍ଟ ହେବ। ଏଣୁ ସାବଧାନ, ଯେପରି ଆମ୍ଭେମାନେ ଅପରିବର୍ତ୍ତିତ ଜୀବନକୁ ନେଇ ବିନଷ୍ଟ ନ ହେବା। ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ପ୍ରେମିକ ପିତା, ଆମମାନଙ୍କର ପରିତ୍ରାଣ ପାଇଁ ଯୀଶୁଙ୍କୁ ପ୍ରେରଣ କରିଥିବା ହେତୁ ଧନ୍ୟବାଦ ଦେଉଛୁ। ଯୀଶୁଖ୍ରୀଷ୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଉକ୍ତିକୁ ଯେପରି ଆମେ ଭୁଲି ନ ଯିବୁ, ବରଂ ଆମମାନଙ୍କର ମନକୁ ପରିବର୍ତ୍ତନ କରି ତୁମ୍ଭର ପ୍ରିୟ ପାତ୍ର ହେବୁ, ଏଥିପାଇଁ ସାହାଯ୍ୟ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍। ଧନ୍ୟବାଦ ପ୍ରିୟ ଭାଇ ଭଉଣୀମାନେ। ଆଜିର ଦିନ ଆପଣଙ୍କ ପାଇଁ ପରିତ୍ରାଣର ଦିନ ହେଉ। ନମସ୍କାର।